ଶୁଭ ସକାଳ ପିଲାମାନେ। ଆମେ ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର କେନ୍ଦ୍ର ସରକାର ବିଷୟର କେନ୍ଦ୍ର ବ୍ୟବସ୍ଥାପିକା ବିଷୟରେ ପଢ଼ୁଛନ୍ତି। କେନ୍ଦ୍ର ବ୍ୟବସ୍ଥାପିକା ସଭାକୁ ସଂସଦ ବା ପାର୍ଲାମେଣ୍ଟ କୁହାଯାଏ। ସଂସଦ ବା ପାର୍ଲାମେଣ୍ଟ ରାଷ୍ଟ୍ରପତି, ରାଜ୍ୟସଭା ଆଉ ଲୋକସଭାକୁ ନେଇ ଗଠିତ। ଆମେ ଲୋକସଭା ବିଷୟରେ ପଢ଼ି ସାରିଛନ୍ତି। ଆଜି ଆମେ ରାଜ୍ୟସଭା ବିଷୟରେ ପଢ଼ିବା। ସଂସଦର ଉଚ୍ଚ ସଦନ ବା ଉଚ୍ଚ ଗୃହକୁ ରାଜ୍ୟସଭା ବୋଲି କୁହାଯାଏ। ଲୋକସଭା ଲୋକମାନଙ୍କୁ ପ୍ରତିନିଧିତ୍ୱ କରିବା ପରି ରାଜ୍ୟସଭା ରାଜ୍ୟମାନଙ୍କୁ ପ୍ରତିନିଧିତ୍ୱ କରିଥାଏ। ରାଜ୍ୟସଭାରେ ସବୁ ରାଜ୍ୟରୁ ସମାନ ସଂଖ୍ୟକ ପ୍ରତିନିଧି ନଥାନ୍ତି। ଲୋକସଭା ପରି ରାଜ୍ୟସଭାରେ ମଧ୍ୟ ପ୍ରତ୍ୟେକ ରାଜ୍ୟର ଲୋକ ସଂଖ୍ୟାର ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର କରାଯାଇଥାଏ। ଯେପରି ଆମ ଓଡ଼ିଶାର ରାଜ୍ୟସଭାର ସଭ୍ୟ ସଂଖ୍ୟା 10 ଜଣ। ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା 250 ଜଣ। ସେଥିରୁ 238 ଜଣ ବିଭିନ୍ନ ରାଜ୍ୟରୁ ପରୋକ୍ଷ ଭାବରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି। ଆଉ 12 ଜଣଙ୍କୁ କଳା, ସାହିତ୍ୟ, ବିଜ୍ଞାନ ଓ ସମାଜ ସେବା କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 12 ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରିଥାନ୍ତି। ଏବେ ଆମେ ରାଜ୍ୟସଭାର ସଦସ୍ୟମାନଙ୍କ ନିର୍ବାଚନ ବିଷୟରେ ଜାଣିବା। ରାଜ୍ୟସଭାର ସଦସ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି? ରାଜ୍ୟସଭାର ସଦସ୍ୟମାନେ ରାଜ୍ୟ ବିଧାନସଭାର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସମାନୁପାତିକ ପ୍ରତିନିଧିତ୍ୱ ଏବଂ ଏକକ ହସ୍ତାନ୍ତରୀୟ ଭୋଟ ପ୍ରଥା ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ରାଜ୍ୟସଭାର ସଭ୍ୟ ପଦ ପାଇଁ ଯୋଗ୍ୟତା କ'ଣ ଜାଣିବା। ରାଜ୍ୟସଭାର ସଭ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କର କ'ଣ ଯୋଗ୍ୟତା ଥିବା ଆବଶ୍ୟକ? ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ତାଙ୍କୁ ଅତି କମରେ 30 ବର୍ଷ ବୟସ ହୋଇଥିବ। ସେ ଦେବାଳିଆ ବା ମସ୍ତିଷ୍କ ବିକୃତର ବ୍ୟକ୍ତି ହୋଇନଥିବେ। ସେ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ପଦବୀରେ ନଥିବେ। ସେ ସଂସଦ ଦ୍ୱାରା ପ୍ରଣୀତ ଆଇନ ଦ୍ୱାରା ନିର୍ଦ୍ଧାରିତ ସମସ୍ତ ଯୋଗ୍ୟତା ତାଙ୍କର ରହିଥିବା ଆବଶ୍ୟକ। ଏବେ ଆମେ ରାଜ୍ୟସଭାର କାର୍ଯ୍ୟକାଳ ବିଷୟରେ ଜାଣିବା। ରାଜ୍ୟସଭା ଏକ ସ୍ଥାୟୀ ସଭା। ଏହାର ବିଲୟ ଘଟେ ନାହିଁ। କିନ୍ତୁ ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ। ରାଜ୍ୟସଭାର ସଦସ୍ୟମାନେ 6 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ରାଜ୍ୟସଭାର ଏକ ତୃତୀୟାଂଶ ସଭ୍ୟ ପ୍ରତି 2 ବର୍ଷରେ ଅବସର ଗ୍ରହଣ କରିଥାନ୍ତି। ତେଣୁ ରାଜ୍ୟସଭାର ନିର୍ବାଚନ କରାଯାଇ ଏହି ଏକ ତୃତୀୟାଂଶ ସଭ୍ୟମାନଙ୍କର ସଭ୍ୟପଦ ପୂରଣ କରାଯାଇଥାଏ। ଏବେ ଆମେ ରାଜ୍ୟସଭାର ଅଧିବେଶନ ବିଷୟରେ ଜାଣିବା। ରାଷ୍ଟ୍ରପତି ଉଭୟ ଲୋକସଭା ଆଉ ରାଜ୍ୟସଭାର ଅଧିବେଶନକୁ ଆହ୍ୱାନ କରିଥାନ୍ତି। ଉଭୟ ଗୃହର ଅଧିବେଶନକୁ ଏକା ସମୟରେ ବା ଭିନ୍ନ ସମୟରେ ଆହ୍ୱାନ କରିଥାନ୍ତି। ଆବଶ୍ୟକ ହେଲେ ରାଷ୍ଟ୍ରପତି ଉଭୟ ଗୃହର ମିଳିତ ଅଧିବେଶନ ଆହ୍ୱାନ କରିଥାନ୍ତି। ଏବେ ଆମେ ରାଜ୍ୟସଭାର ଅଧ୍ୟକ୍ଷଙ୍କ ବିଷୟରେ ଜାଣିବା। ଭାରତର ଉପରାଷ୍ଟ୍ରପତି ନିଜର ପଦାଧିକାର ବଳରେ ରାଜ୍ୟସଭାର ଅଧ୍ୟକ୍ଷ ହୋଇଥାନ୍ତି। ବର୍ତ୍ତମାନ ଆମ ଦେଶର ଉପରାଷ୍ଟ୍ରପତି ହେଉଛନ୍ତି ଶ୍ରୀଯୁକ୍ତ ଭେଙ୍କୟା ନାଇଡୁ। ସେ ବର୍ତ୍ତମାନ ଆମ ଦେଶର ରାଜ୍ୟସଭାର ଅଧ୍ୟକ୍ଷ ଅଛନ୍ତି। ତ ଲୋକସଭାର ବାଚସ୍ପତିଙ୍କ ପରି ରାଜ୍ୟସଭାର ଅଧ୍ୟକ୍ଷ ରାଜ୍ୟସଭାର ଗୃହ କାର୍ଯ୍ୟକୁ ପରିଚାଳନା କରିଥାନ୍ତି। ସେ ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି, ଗୃହର ନୀତି ନିୟମାବଳୀର ବ୍ୟାଖ୍ୟା କରିଥାନ୍ତି, ଗୃହର ସଦସ୍ୟମାନଙ୍କର ଅଧିକାର ଆଉ ସୁବିଧା ସୁଯୋଗର ସୁରକ୍ଷା ପ୍ରଦାନ କରିଥାନ୍ତି। ବାଚସ୍ପତିଙ୍କ ପରି ରାଜ୍ୟସଭାର ଅଧ୍ୟକ୍ଷ ମଧ୍ୟ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏବେ ଆମେ ରାଜ୍ୟସଭାର ଉପାଧ୍ୟକ୍ଷଙ୍କ ବିଷୟରେ ଜାଣିବା। ଲୋକସଭାର ଉପବାଚସ୍ପତିଙ୍କ ପରି ରାଜ୍ୟସଭାରେ ମଧ୍ୟ ଜଣେ ଉପାଧ୍ୟକ୍ଷ ନିର୍ବାଚିତ ହୋଇଥାନ୍ତି। ସେ ରାଜ୍ୟସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଅଧ୍ୟକ୍ଷଙ୍କର ଅନୁପସ୍ଥିତିରେ ଉପାଧ୍ୟକ୍ଷ ରାଜ୍ୟସଭାର ସଭା କାର୍ଯ୍ୟକୁ ପରିଚାଳନା କରିଥାନ୍ତି। ତ ଆଜିର ଆମର ପାଠପଢ଼ା ଏଇଠି ରଖିବା।